ଓଡ଼ିଆ କେମିତି କରିବେ, ଏଇଠି ହେଉଛି ପ୍ରଶ୍ନ। ମୁଁ ଦୁଇଟା ବାଟ ଆପଣଙ୍କୁ ବତେଇଦେଲି। ଗୋଟେ ବତେଇଦେଲି ଯେ ଅଧିକନ୍ତୁ ନ ଦୋଷାୟ, ଯାହା ଅଛି ମୁଁ ତାକୁ ଲେଖିଦେବି ଆଉ ଉଠେଇଦେବି ଥାଳି, ମାରିଦେବି ତାଳି। ଏଇଟା ସବୁଠାରୁ ସହଜ ଉପାୟ, ଏଇଟା ସରିଗଲା। କିନ୍ତୁ ଯଦି ଚେଷ୍ଟା କରିବାକୁ ଆମକୁ ଯଦି ଉପର ଅଫିସର କହିବେ, ନାଇଁ, ତୁମେ ଏହାର ଓଡ଼ିଆ ଲେଖିକିରି ଆଣ, ତାହେଲେ ଆମେ ତାକୁ କ'ଣ କରିବା? ୟାକୁ କୁହାଯାଏ ଡେଫିନେସନାଲ। ତାକୁ ଡିଫାଇନ୍ କରିଦେବା ସେ କନସେପ୍ଟଟାକୁ। ଯେତେବେଳେ ଗୋଟେ ଶବ୍ଦ ଅଛି, ତାର ଗୋଟେ ସଂଜ୍ଞା ନିଶ୍ଚିତ ଅଛି। ଏଇଟା ସିଦ୍ଧ ନିୟମ, ୟାଠୁ ବହିର୍ଭୂତ ନିୟମ କିଛି ନାହିଁ। ଯେହେତୁ ଅଛି, ତାକୁ ଆମକୁ ଓଡ଼ିଆରେ ବୁଝେଇକି ଲେଖିଦେଲେ ଚଳିଲା। ଯଦି ସେଇଟାକୁ ଆମେ କରିପାରିବା ନାହିଁ, ଆମେ କହିବା ନିହାତି ଆମର ଓଡ଼ିଆ ଦରକାର, ତାହେଲେ କେଉଁ ନିୟମ ଗୁଡ଼ାକ ଦରକାର, ସେଥିପାଇଁ ମୁଁ ଆସୁଛି। ସେ ନିୟମ ହେଉଛି ପୂର୍ବ ପଦ ପରପଦକୁ ଯୋଡ଼ିକିରି ଆମକୁ ଶବ୍ଦ ତିଆରି କରିବାକୁ ପଡ଼ିବ। ଦିଟା ଦିଟା ସ୍ୱତନ୍ତ୍ର ଶବ୍ଦ, ତାକୁ ଯୋଡ଼ିକିରି ଶବ୍ଦ ତିଆରି କରିବାକୁ ପଡ଼ିବ। ଆଉ କ'ଣ କରିବାକୁ ପଡ଼ିବ ନା ଆପଣମାନେ ଯେଉଁ ଅର୍ଥର ସମ୍ପର୍କଟି, ସେଇ ବିଷୟରେ ଟିକେ ଜାଣିବା ଦରକାର। ତାହେଲେ ଅର୍ଥର ସମ୍ପର୍କ କାହା ସାଥିରେ ଅଛି? ଗୋଟିଏ ଶବ୍ଦର ଅର୍ଥ ସମ୍ପର୍କ ପାଞ୍ଚଟି ବିଷୟକୁ ନେଇକି ଆଧାରିତ। ଆପଣମାନେ ସମସ୍ତେ ଜାଣିଛନ୍ତି ଏଇଟା। ମୋର ଆପଣମାନଙ୍କୁ ବିଶେଷ ଜ୍ଞାନ ଦେବାର କିଛି ଆବଶ୍ୟକତା ନାହିଁ। ଆପଣ ସମସ୍ତେ ସଚେତନ। ଏଇଟା ପରୀକ୍ଷାରେ ପଢ଼େ ପଢ଼େ, ଆପଣମାନେ ଲେଖିକି ଆସନ୍ତି। ଗୋଟେ ହେଉଛି ସିନୋନିମ୍ସ। ଗୋଟିଏ ଶବ୍ଦ ଅଛି, ତାର ସମାନ ଅର୍ଥବୋଧକ ଶବ୍ଦ କ'ଣ ହେଇପାରିବ? ଯଦି ଗୋଟେ ଶବ୍ଦର ଗୋଟେ ଓଡ଼ିଆ ଇକ୍ୟୁଭାଲାନ୍ସ ମିଳୁନାହିଁ, ସମତୁଲ୍ୟତା ମିଳୁନାହିଁ, ତାହେଲେ ସେ ମୂଳ ଶବ୍ଦର ଆଉ କ'ଣ ଅଛି ସିନୋନିମସ୍ ଶବ୍ଦ, ତା ପାଖକୁ ଯିବା। ସେ ସିନୋନିମସ୍ ଶବ୍ଦର ଓଡ଼ିଆ ହେଇପାରୁଛି କି, ତାକୁ ଦେଖିବା। ବୁଝିପାରିଲେ ନା? ଏ କଥାଟାକୁ କିଏ ବୁଝିପାରିଲେ ନାହିଁ? ଗୋଟେ ଧରାଯାଉ ଡିଫରେଷ୍ଟେସନର ଓଡ଼ିଆ ହେଇପାରୁନାହିଁ। ଏଇ ଯେଉଁ ଡିଫରେଷ୍ଟେସନର ସିନୋନମସ୍ ଆଉ ଇଂରେଜୀରେ କ'ଣ ହେଇପାରେ? ତେଣୁ ସେ ଶବ୍ଦକୁ ଯାଇକିରି ଦେଖିବା, ତାର ଓଡ଼ିଆ ହେଇପାରିବ କି। ଯଦି ତାର ଓଡ଼ିଆ ହେଇଗଲା, ତାହେଲେ ଆମ ସମସ୍ୟାଟି ସମାଧାନ ହେଇଗଲା। ତାହେଲେ ଏଠି ଗୋଟେ ସୂତ୍ର ହେଲା ସିନୋନମସ୍। କିନ୍ତୁ ସିନୋନମସ୍ରେ ସମସ୍ୟା ଅଛି। ପ୍ରତ୍ୟେକ ଶବ୍ଦର ସବଷ୍ଟିଚ୍ୟୁଟ୍ ହେଇପାରିବ ନାହିଁ ସିନୋନମସ୍ଲି। ତେଣୁ ସେଥିପାଇଁ ଆସେ ସିଚୁଏସନ୍ ଆଉ କଣ୍ଟେକ୍ସଟ। ଯଦି ଆପଣମାନଙ୍କ ଭିତରୁ କିଏ ଯଦି ଆନ୍ଥ୍ରୋପୋଲୋଜିର ଲୋକ ହେଇଥିବେ, ସମାଜ ବିଜ୍ଞାନର ତାଙ୍କର ପଣ୍ଡିତ ହେଲେ ମାଲିନୋସ୍କି। ମାଲିନୋସ୍କି ଆମେରିକା, ସେ ଇଣ୍ଡିଆନ ଆମେରିକାନଙ୍କ ବିଷୟରେ ଯେତେବେଳେ ଗବେଷଣା କଲେ, ସେ ଦେଖିଲେ ତାଙ୍କ ସମ୍ପ୍ରଦାୟରେ ଗୋଟିଏ ଶବ୍ଦ କିନ୍ତୁ ବିଭିନ୍ନ ଅର୍ଥରେ ବ୍ୟବହାର ହେଉଛି। ସେଇଥିପାଇଁ ତାର ଥିଓରିଟାକୁ ସେ ଲେଖିଲେ ସିଚୁଏସନ୍ ଆଣ୍ଡ କଣ୍ଟେକ୍ସଟ। ମୁଁ ଓଡ଼ିଆରେ ସଦାବେଳେ ପ୍ରଶିକ୍ଷଣରେ ଉତ୍ତର ଦିଏ, ସେ ମୋତେ ମାରିଲା, ସେ ମୋ ପକେଟ ମାରିଲା। ତେଣୁ ମୋତେ ମାରିଲା ଯାହା, ସେ ମୋ ପକେଟ ମାରିଲା ସେଇଆ ନ ହେଇଥିବାରୁ ଆପଣଙ୍କର ଗୁଗୁଲ ଟ୍ରାନ୍ସଲେଟର ଆଉ ଯେଉଁ କହୁଛନ୍ତି ସେ ଯେଉଁ ସମ୍ପର୍କ ଏଆଇ, ୟାକୁ ବୁଝିପାରୁନାହିଁ। ଏଠି ଯେଉଁ ୱାର୍ଡ଼ର ଏକ୍ସପ୍ରେସନଟା ଯେହେତୁ ଆମର ମନ ସହିତ ଜଡ଼ିତ, ମସ୍ତିଷ୍କ ସହିତ ଜଡ଼ିତ, ଗୋଟେ ସିଚୁଏସନରେ, ଗୋଟେ କଣ୍ଟେକ୍ସଟରେ ଆମେ ବ୍ୟବହାର କରୁଛୁ, ତେଣୁ ସେଇଥିପାଇଁ ହେଇପାରୁ ନାହିଁ। ସେ ମୋତେ ମାରିଲା, ସେ ମୋ ପକେଟ ମାରିଲା, ସେ ତାକୁ ବୁଝିପାରୁ ନାହିଁ। ସେ ଗୋଟେ ମାରିଲାକୁ ବୁଝିବ, ଯେଉଁ ଗୋଟାକ ମୁଁ ତାକୁ ବାଡ଼ଉଛି କିମ୍ବା ମାରୁଛି, ଆଉ ସେ ମୋ ପକେଟକୁ ମାରିଲା, ସେଇଟାକୁ ବୁଝିପାରିବ ନାହିଁ। ଆପଣମାନେ ଏବେ ହିନ୍ଦୀର ପ୍ରବାହରେ ମାନେ ଏତେ ଯେ ଆମେ ପ୍ରଭାବିତ, ବକ୍ତବ୍ୟ କ'ଣ କଲେ, ବକ୍ତବ୍ୟ କ'ଣ, ବକ୍ତବ୍ୟ କ'ଣ କଲେ, ବକ୍ତବ୍ୟ ରଖିବେ କହୁନାହାନ୍ତି ଲୋକ। ଆରେ, ବକ୍ତବ୍ୟ କ'ଣ ରଖାଯାଏ ଓଡ଼ିଆରେ? ଓଡ଼ିଆରେ ବକ୍ତବ୍ୟ ରଖିବ କ'ଣ ରଖାଯାଏ ଓଡ଼ିଆରେ? ଏ ରଖିବା ଧାତୁଟା, କ୍ରିୟା କାହା ପାଖରେ ବ୍ୟବହାର ହୁଏ? ଆରେ, ଗୋଟେ ଗୋଟେ ବସ୍ତୁଟାକୁ ରଖିବା। କିନ୍ତୁ ଆପଣମାନେ ଏବେ କହିଲେଣି ଯେ ମୁଁ ମୋର ବକ୍ତବ୍ୟ ରଖିବେ। ବକ୍ତବ୍ୟଟା କ'ଣ ଗୋଟେ ମାନେ ଗୋଟେ ବସ୍ତୁ, ଗୋଟେ ଏଲିମେଣ୍ଟ? ତେଣୁ ଦେଖନ୍ତୁ, ହିନ୍ଦୀର ପ୍ରଭାବଟା ଆମକୁ କେତେ ଦୂର ସଂକ୍ରମିତ କରୁଛି। ଆମେ ସିଚୁଏସନ୍ ଆଉ କଣ୍ଟେକ୍ସଟକୁ ଭୁଲି ଯାଇ ଆମେ ଯେଉଁଠି ଚାହୁଁଛେ ସେଠି ତାକୁ ବ୍ୟବହାର କରୁଛେ। ମାଲିନୋସ୍କି କହିଲେ, ନା, ଏଇଟା ହେଇପାରିବନି। ସିଚୁଏସନ୍ ଆଉ କଣ୍ଟେକ୍ସଟକୁ ନେଇକରି ଗୋଟେ ଶବ୍ଦର ବ୍ୟବହାର କରାଯିବ। ତେଣୁ ଆପଣମାନେ ଯେଉଁ ନଥିପତ୍ରରେ ଲେଖିବେ, ତେଣୁ ସେଇ ସିଚୁଏସନ୍ ଆଉ କଣ୍ଟେକ୍ସଟ, ଏ ଦୁଇଟା କଥା କେବଳ ମନରୁ ନ ଭୁଲିଯିବା ଦରକାର। ନହେଲେ ସେ ଗୋଟେ ଅର୍ଥର, ଧରାଯାଉ ମୁଁ କହିବି ଘର। ଘର ପାଇଁ ଓଡ଼ିଆରେ ସର୍ବାଧିକ ଶବ୍ଦ ଏବେ ବ୍ୟବହାର ହେଉଛି। କ'ଣ ତାର ପ୍ରତିଶବ୍ଦ? କିଏ କହିବ ଗୃହ, କିଏ କହିବ ନିଳୟ, କିଏ କହିବ ଆଳୟ, କିଏ କହିବ ସଦନ, କିଏ କହିବ ମନ୍ଦିର, କିଏ କହିବ କୁଟୀର, କିଏ କହିବ ଭିଲା। ତମର ଭୁବନେଶ୍ୱର ସାରା ଏହା ଲେଖା ହେଇଛି, ଭବନ, ସଦନ, ନିଳୟ, ଆଳୟ, କୁଟୀର। ଏହାକୁ ମୁଁ ଗୋଟେ ଏକ୍ସପେରିମେଣ୍ଟ କରିଛି। ମନ୍ଦିର, ତମେ ଯିବେ ଭାରି ପଶ୍ଚିମ ଓଡ଼ିଶାରେ ମନ୍ଦିର ହେଲା। କିନ୍ତୁ ମନ୍ଦିର ଯାହା ଘର ଯା, ମୁଁ ଘରକୁ ଗଲି, ମୁଁ ମନ୍ଦିରକୁ ଗଲି, ଏକା ହେବ ନାହିଁ। ସେଠି ରିପ୍ଲେସ୍ ସିନୋନମସ୍ ହେଇପାରିବ ନାହିଁ। କିନ୍ତୁ ଆମେ ଲେଖୁଛେ, ଓଡ଼ିଆର ପ୍ରତିଶବ୍ଦ ଜାଗାରେ ତାକୁ ଲେଖୁଛେ। ଏଥିପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଦ୍ୱିତୀୟଟା ହେଉଛି ଆଣ୍ଟୋନମି, ତାର ବିପରୀତ। ଯଦି ସେ ଯୋଉ କହିଲେ ବନୀକରଣ, ଗୋଟେ କ'ଣ କଲା? ନିବନୀକରଣ। ଏ ଗୁଗୁଲ ଚାଟ୍ ଲେଖିଲା ଗୁଗୁଲ, ସେଠି ସେ କ'ଣ କଲା? ତାର ଆଣ୍ଟୋନମି, ତାର ବିପରୀତ ବ୍ୟବହାର କରିବା ପାଇଁ ସେ ଚେଷ୍ଟା କଲା, କିନ୍ତୁ ହେଲା ନାହିଁ। ତେଣୁ ଅନେକ ସମୟରେ ବିପରୀତ ମଧ୍ୟ ଆମକୁ ବ୍ୟବହାର କରିବା ପାଇଁ କାର୍ଯ୍ୟ ଦକ୍ଷତା, ଯାହାର କାର୍ଯ୍ୟ ଦକ୍ଷତା ନାହିଁ, ଯାହାର କାର୍ଯ୍ୟ ଦକ୍ଷତା ନାହିଁ, ସେ କ'ଣ? ସେଇଟା ଇଂରେଜୀରେ ୟୁଜଲେସ୍, ଓଡ଼ିଆରେ ସେ ଅଟା କାହା ପାଇଁ ବ୍ୟବହାର କଲେ? ସେ ନେଗେଟିଭ ଏକ୍ସପ୍ରେସନ ପାଇଁ ଅଟା ବ୍ୟବହାର କଲେ। ଏଗୁଡ଼ାକ ହେଉଛି ଟିକେ ଟିକେ, ମୁଁ ଖାଲି ଆପଣଙ୍କୁ, ଆପଣ ସବୁ ଜାଣିଛନ୍ତି, ମୁଁ ଖାଲି ଟିକେ ଆପଣଙ୍କୁ ଚେତେଇ ଦେଉଛି। ତାପରେ ଆସିଲେ କ'ଣ ନା ପଲିସେମସ୍, ପଲିସେମି, ଗୋଟିଏ ଶବ୍ଦ କିନ୍ତୁ ତାର ମଲ୍ଟିପୁଲ ୟୁଜ୍। କ'ଣ ସାର୍, ଆପଣଙ୍କର ସବୁଠାରୁ ଭଲ ଉଦାହରଣ କର। କରର ଚାରିଟା ଫଙ୍କସନ୍। କର ଅର୍ଥ ଟ୍ୟାକ୍ସ, କର ଅର୍ଥ ହାତ, କର ଅର୍ଥ କାମ କର, ଆଉ କର ଅର୍ଥ କ'ଣ? କିରଣ। ଏଇ ଚାରିଟା। ଆଉ ଗୋଟେ ଓଡ଼ିଆର ଶବ୍ଦ ଦେଲ, ଚାରିଟା ଥିବ। ଆଉ ଗୋଟେ ଓଡ଼ିଆ ଶବ୍ଦ କୁହନ୍ତୁ ଯାହାର ଚାରିଟା ମିନିଂ ହେଇପାରିବ ସାଙ୍ଗେ ସାଙ୍ଗେ। ଦେବ ମାନେ ତମ ଗାଁ ଦେବ ହେଲା ଏକ। ତାପରେ ଦେବ, ଦେବତା, ଦେବ ହଉଛି ଦବା। ତାପରେ ତିନିଟା, ମୁଁ କହିଲି ଚାରିଟା। ଆଉ ଶୁଣନ୍ତୁ ସାର୍, ତେଣୁ ସେଥିପାଇଁ credit goes to revenue department। ସେମାନେ କର ଦେଲେ। ଆଉ ଗୋଟେ କର ହଉଛି କ'ଣ? ହସ୍ତ। ହେଲା, କେତେଟା ହେଲା? ପାଞ୍ଚଟା, ଚାରିଟା। ଆରେ କର ହେଲା ଖଜଣା, କର ହେଲା ହାତ, କର ହେଲା କିରଣ, କର ହେଲା କରିବା, ଆଉ କ'ଣ? ହଁ, କର ଗୋଟେ ସାଙ୍ଗିଆ। ପାଞ୍ଚଟା। ଦେବତା ଗୋଟେ ସାଙ୍ଗିଆ। ହଁ, ଏଟା ସାଙ୍ଗିଆ ହବ, ଠିକ ଅଛି। ହଁ ହଁ, କର। ସେ ଆଉ ଗୋଟେ କହିଲେ କର ମାନେ ଗୋଟେ କରେଇ ଦିଅ, ପାଖ, ଗୋଟେ ପାଖ। ଦେଖନ୍ତୁ, ସେଇଥିପାଇଁ ଏ ଟ୍ରେନିଂରେ ଯଦି ଆପଣଙ୍କର ବାଇଲିଟରାଲ ହେଲା, ତାହେଲେ ଏହାର ଗୋଟେ ମଜା ହବ, ଆପଣମାନେ ବୋରିଂ ହେବେନି, ବୁଝିଲେ? ତେଣୁ ଯଦି ମନୋଲୋଗ ହେଲା, ତାହେଲେ ଅସୁବିଧା ହେଲା। ଆଉ ଗଲା ପଲିସେମସ୍। ବ୍ୟାଙ୍କ ଆଉ ବ୍ୟାଙ୍କ। ବ୍ୟାଙ୍କ ବାଲା କିଏ ଅଛନ୍ତି କି? ବ୍ୟାଙ୍କ ବାଲା ନାହାନ୍ତି। ଗୋଟେ ହେଉଛି ରିଭର ବ୍ୟାଙ୍କ, ଗୋଟେ ହେଉଛି ଯୋଉଠି ଟଙ୍କା ରଖ ସେ ବ୍ୟାଙ୍କ, ଯୋଉଠି ଟିକେ ମନ ଫୂର୍ତ୍ତି କରିବାକୁ ବୁଲାବୁଲି କର ସେ ହେଲା ବ୍ୟାଙ୍କ। ଓଡ଼ିଆରେ ଏମିତି ବହୁତ ଶବ୍ଦ ଅଛି ଯାହାକୁ ଆମେ ସମାନ ଅର୍ଥବୋଧକ ବା ପଲିସମସ୍ ବୋଲି କହୁ। ସବୁ ଆପଣ ଅଫିସର ମାନେ ଓଏସ୍ ପରୀକ୍ଷା ଦେଲା ବେଳେ ତାକୁ ଦେଇଥିବେ, ଆଉ ଯେଉଁମାନେ ଆମର ଏଏସ୍ଓ ଭାଇମାନେ, ସେମାନେ ଭଉଣୀମାନେ, ସେ ବି ଦେଇଥିବେ, ବା ଛାତ୍ର, ମୋର ଯଦି କିଏ ଛାତ୍ର ଥିବେ। ତାହେଲେ ମୁଁ ଭାବୁଛି ବାଣୀବିହାରରୁ ନାହାନ୍ତି ମାନେ ମୁଁ କାହାକୁ ପଢ଼େଇ ନଥିବି। ତାପରେ ଆଉ ସବୁଠାରୁ ବଡ଼ କଥା ହେଲା ହାଇପରନୋମି। ସେଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ। ଗୋଟେ ହେଉଛି ଜଣେ ହେଉଛି ସଭ୍ୟ, ଆଉ ଗୋଟେ ହେଉଛି ତାର ଏଣ୍ଟିଟି। ପନି ଭେଜିଟେବୁଲ, ଭେଜିଟେବୁଲ ହେଲା ଗୋଟେ ଏଣ୍ଟିଟି, କିନ୍ତୁ ତାର ଗୋଟେ ମେମ୍ବର ହେଉଛି ପଟାଟୋ, ବ୍ରିଞ୍ଜଲ ବା ଆଳୁ, ବାଇଗଣ, ଭେଣ୍ଡି, କଖାରୁ, ଇଏ ଗୋଟିଏ ଗୋଟିଏ ମେମ୍ବର, କିନ୍ତୁ ଭେଜିଟେବୁଲ ହେଲା ଗୋଟେ ଟୋଟାଲ ଗୋଟେ ଗ୍ରୁପ। ତେଣୁ ସେଇଥିପାଇଁ ତାକୁ ରିପ୍ଲେସେବଲ କରିହବ। ଆପଣ ସେଇଠି ଗୁନ୍ଦରେଇ ଦେବେ, ତେଣୁ କୌଣସି ଅସୁବିଧା ମଧ୍ୟ ଆପଣଙ୍କର ଲେଖିବାରେ ହେବ ନାହିଁ। ତାପରେ ଆସିବେ ଆଉ ତା ଶେଷଟି, ସେଇଟା ହେଉଛି ଆପଣଙ୍କର ଯେଉଁ ତାକୁ ଆମେ କହୁଛୁ ମେଟାଫର, ବା ଆପଣମାନେ ଯେଉଁ ଚନ୍ଦ୍ର ଯାହାକୁ କହୁଛନ୍ତି ଚନ୍ଦ୍ରମୁଖୀ, ଚନ୍ଦ୍ର ଭଳିଆ ମୁଖ, ପଦ୍ମ ଲୋଚନ, ଏଇଗୁଡ଼ାକ ସବୁ ସେଗୁଡ଼ାକ ଭାରି କଷ୍ଟ କଥା, ସେଟା ସାହିତ୍ୟିକ ମାନେ ବୁଝିବେ, ଆପଣମାନେ ଛାଡ଼ିକି ଯାଆନ୍ତୁ ନାହିଁ। ତେଣୁ ଏଇ ଯେଉଁ 5ଟା ନିୟମ ଆମର ରହିଲା, ୟାକୁ ଯଦି ଟିକିଏ ସଚେତନ ଆପଣମାନେ ସମସ୍ତେ ଜାଣନ୍ତି, ତାକୁ ଯଦି ସେଇ 5ଟି ନିୟମକୁ ବ୍ୟବହାର କରିବେ, ଆପଣଙ୍କର ଏଇ ଯେଉଁ କହୁଛନ୍ତି ଇଂରେଜୀର ସମସ୍ୟାଟି ରହିବ ନାହିଁ। ଆଉ ଅନୁବାଦ ଆଡ଼ିକି ଯିବେନି, ସେ ଗୁଗୁଲ ଟ୍ରାନ୍ସଲେଟର ପକେଇବେନି। ଆଜି ପଖାଳର ପାଗ ଭଲ ନାହିଁ, the weather of water rice is not suitable. ସେ ସୁଇଟେବୁଲଟା ବି କରିପାରିବନି, ସେଟା ଆଉ ଗୋଟେ କ'ଣ ଇଂରେଜୀ କରିବ। ମୁଁ ଅନେକ ସମୟରେ ଇଂରେଜୀ ଶବ୍ଦ ବ୍ୟବହାର କରୁଛି, ଆପଣମାନେ ଭୁଲ ବୁଝିବେନି ମୋତେ। ଏ ପାଠଟା ହେଉଛି ଆପଣଙ୍କୁ ଯେଉଁ ଟ୍ରେନିଂ ଯେଉଁ ବିଷୟରେ ଦିଆଯାଉଛି, ଏ ପାଠଟା ହେଉଛି ଭାଷା ବିଜ୍ଞାନ। ଏହାର ଅନେକ ଶବ୍ଦ ଅଛି ଯାହା ଆମେ ବି ଓଡ଼ିଆ କରିପାରୁନୁ। ଆମେ ଫୋନ୍ର ଓଡ଼ିଆ ଏପର୍ଯ୍ୟନ୍ତ ଆମେ କରିପାରୁନୁ, PHONE phone, ତାକୁ ସ୍ୱର୍ଣ୍ଣ ବୋଲି କହିଲେ ବି ଅନେକ ଲୋକ ବୁଝୁନାହାନ୍ତି। ପିଲାମାନେ ବି ପିଲାଙ୍କୁ ବୁଝେଇଲେ ସେ କ୍ଲାସ୍ ପରେ ତାକୁ ପବ୍ଲିକ୍ ଯେତେବେଳେ ଆସିଯିବ, ଅନ୍ୟ ଧରାଯାଉ ମୁଁ ଫୋନ୍ ପେ ସ୍ୱର୍ଣ୍ଣ ବ୍ୟବହାର କରୁଛି, ମୋର ଗୋଟେ କଲିକ୍ ଅନ୍ୟ ଅଲଗା ଜାଗାରେ ଅଛି, ସେ ତାକୁ ସ୍ୱର୍ଣ୍ଣ ବୋଲି ବ୍ୟବହାର କରୁନି। ତେଣୁ ଏଇଟା ଗୋଟେ ଟର୍ମ ପ୍ଲାନିଂ ଆମର ହେଇପାରୁ ନାହିଁ। ତେଣୁ ଏବେ ଯେଉଁ ଟର୍ମ ପ୍ଲାନିଂ କଥା ମୁଁ ଟିକେ କହିକି ଆସିବି ବାକ୍ୟକୁ। ଟର୍ମ ଆଉ ୱାର୍ଡ ଆ ଭିତରେ ଗୋଟେ ଡିଫରେନ୍ସେସ୍ ଅଛି, ଅଛି ନା ନାହିଁ ସାର୍? ଗୋଟେ ଶବ୍ଦ, ଗୋଟେ ଟର୍ମ, ଇଂରେଜୀରେ ୱାର୍ଡ, ଟର୍ମ, ଆଉ ଭାଷା ବିଜ୍ଞାନ ଆମେ ଲେକ୍ସିମ୍, LEXME, ଲେକ୍ସିମ୍। ଆମେ ଲେକ୍ସିମ୍ ପାଇଁ ଶବ୍ଦଟା ବ୍ୟବହାର କରୁ, କାହିଁକିନା ଶବ୍ଦ ଦେହରେ ଆପଣ ଅଲଗା ଜିନିଷ ଲଗେଇ ପାରିବେ, ଶବ୍ଦ ଦେହରେ ଅଲଗା ଜିନିଷ ଲଗେଇ ପାରିବେ। ଗୋଟେ ୱାର୍ଡ ସାଥିରେ ଆଉ ଗୋଟେ ୱାର୍ଡ ଲଗେଇଲେ ସେଟା କମ୍ପାଉଣ୍ଡ ୱାର୍ଡ ହବ। ଯୌଗିକ ଓଡ଼ିଆରେ ସେ ୱାର୍ଡ ପାଇଁ ଶବ୍ଦ, ଲେକ୍ସିମ୍ ପାଇଁ ଶବ୍ଦ, ଟର୍ମ ପାଇଁ ବି ଶବ୍ଦ। ନା ନାଇଁ ଆପଣମାନେ କ'ଣ କୁହନ୍ତୁ? ଯଦି ଗୋଟେ କହିବେ କିନସିପ୍ ଟର୍ମ, ଏ କିନସିପ୍ ଟର୍ମ ପାଇଁ ଆପଣ ସେ ଟର୍ମ ପାଇଁ ଶବ୍ଦ ବ୍ୟବହାର କରୁଛନ୍ତି ନା ଆଉ କ'ଣ ବ୍ୟବହାର କରୁଛନ୍ତି? ଟର୍ମ ବ୍ୟବହାର କରିବେ। ବା ଜଗନ୍ନାଥ ମନ୍ଦିରରେ ବ୍ୟବହାର ହେଉଥିବା ଟର୍ମ ଶବ୍ଦ ବୋଲି କହିବେ ନା ନାହିଁ? ବା ଆପଣଙ୍କ ବିଭାଗରେ ବ୍ୟବହାର ହେଉ, ଶିକ୍ଷା ବିଭାଗରେ ବ୍ୟବହାର ହେଉଥିବା ଟର୍ମ, ଟର୍ମକୁ ଶବ୍ଦ କହିବେ, ୱାର୍ଡକୁ ମଧ୍ୟ ଶବ୍ଦ କହିବେ, ଆମେ ଲେକ୍ସିମ୍ କି ବି ମଧ୍ୟ ଶବ୍ଦ କହୁଛୁ। ଏଇଥିପାଇଁ କହୁଛୁ ଆମ ପାଖରେ ୟାର ଓଡ଼ିଆ ଆମେ କରିନୁ, ଏଇ ଶବ୍ଦରେ ଆମେ ଚଳେଇ ଦେଇଛୁ। କାହିଁକି ନା ଏ ଶବ୍ଦ ସହିତ ସମତୁଲ୍ୟ, ୟାର ଅର୍ଥଟା ଶବ୍ଦ ସହିତ ସମତୁଲ୍ୟ ହେଇଥିବାରୁ ଆମେ ଭୋକାବୁଲାରୀକି ମଧ୍ୟ ଶବ୍ଦ କହୁଛୁ। ଶବ୍ଦ ଭଣ୍ଡାର, ଭୋକାବୁଲାରୀକୁ ଆମେ କହୁଛୁ ଶବ୍ଦ ଭଣ୍ଡାର। ଏବେ ଆସ ଏ ଶବ୍ଦ ଭଣ୍ଡାର ଭିତରକୁ। ତେଣୁ ଶବ୍ଦ ଭଣ୍ଡାରଟି ହେଉଛି ଗୋଟେ ନିର୍ଦ୍ଦିଷ୍ଟ ପରିସର। ମୁଁ ଆପଣଙ୍କୁ ବାରମ୍ବାର ଏଇ କଥାଟି କହୁଛି ଯେ ଶିକ୍ଷା ବିଭାଗରେ ଯେଉଁ ଶବ୍ଦ ରହିଛି, ଭୋକାବୁଲାରୀ ରହିଛି, ଜଳ ସମ୍ପଦରେ ସେ ନାହିଁ ବା ବନ୍ୟ ବିଭାଗରେ ସେ ଶବ୍ଦ ନାହିଁ। ତେଣୁ ସେଇ ଶବ୍ଦ ବିଷୟରେ ଆମେ କଥାବାର୍ତ୍ତା କଲେ ହିଁ ଏ ସମସ୍ୟାଟା ସମାଧାନ ହେବ। ଆଉ ସମସ୍ତେ ସେଇ ଯେଉଁ ଶବ୍ଦ ଗୁଡ଼ାକୁ କୁହାଯାଏ ରେଜିଷ୍ଟର ବା ତାର ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ବ୍ୟବହାର ହେଉଥିବା ଶବ୍ଦ। ତେଣୁ ତାକୁ କେମିତି ଆମେ ପ୍ଲାନିଂ କରିବା, ତାକୁ ନୂଆ ଶବ୍ଦ ତିଆରି କରିବା, ତାର ଉପାୟଟି ହେଉଛି ତିନୋଟି। ଗୋଟେ ହେଉଛି ପ୍ରିଫିକ୍ସ, ସଫିକ୍ସ, ଆଉ ମଝିଟା ହେଉଛି କମ୍ପାଉଣ୍ଡ। ହେଲା, ତାକୁ ଦିଟା ଶବ୍ଦକୁ ଏକାଠି ଯୋଡ଼ି ଆମେ ଗୋଟେ, ବାବୁ ଟିକେ ରୁହନ୍ତୁ, ବାବୁ ସାରେ ଟିକେ ରୁହନ୍ତୁ, ସେ ମତେ ପୋଲିସ ବିଭାଗକୁ ଯିବା। ଆଜି ପୋଲିସ ବାବୁ ଚୋରକୁ ଧରି ବ୍ଲାକ୍ ଆଣ୍ଡ ବ୍ଲୁ ଗୋଟେ ପିଟିଲେ। ସେ ବ୍ଲାକ୍ ଆଣ୍ଡ ବ୍ଲୁ ପାଇଁ କ'ଣ ଓଡ଼ିଆ ବାହାରିବ? ହଁ ସାର୍ କୁହନ୍ତୁ, ଆପଣ ବା କଥାବାର୍ତ୍ତା କରୁଥିଲେ, କୁହନ୍ତୁ। ଆରେ ବ୍ଲାକ୍ ଆଣ୍ଡ ବ୍ଲୁ ଭାବରେ ପିଟିଲେ, ନିର୍ଦ୍ଦୁ ଗୋଡେଇ ତୁଡେଇ ପିଟିଲେ, ନିର୍ଦ୍ଧୁମ ପିଟିଲେ, ସାଂଘାତିକ ଭାବରେ ପିଟିଲେ, ହେଲା, ପ୍ରଚୁର ପିଟିଲେ, ନିର୍ଘାତ କରି ପିଟିଲେ, ହେଲା। ତାପରେ ଯଦି କିଏ ଥିବେ କ୍ରିକେଟ ବାଲା, ଧୁରନ୍ଧର ପିଟିଲେ। ଏଇ ଯୋଉ ଶବ୍ଦ ଗୁଡାକ ବ୍ୟବହାର ହଉଛି, କୋଉଠି ବ୍ୟବହାର ହଉଛି? ଆରେ ଆମ ଭାଷାରେ ବ୍ୟବହାର ହଉଛି, କିନ୍ତୁ ଆମେ ସେଇଭଳି ଶବ୍ଦ ଗୁଡ଼ିକୁ ନେଇ ସେଠି ଯୋଡ଼ିଲେ, ତେଣୁ ଆମର ସେଇ ଯୋଉ ବ୍ଲାକ୍ ଆଣ୍ଡ ବ୍ଲୁର ଇକ୍ୱିଭାଲେନ୍ସ ସମତୁଲ୍ୟତା ହେଇପାରିଲା ନା। ତମେ କହିବ ତାକୁ ଧଳା କଳା କରି ପିଟିଲେ, ଧଳା ନେଳି, ବ୍ଲୁ, ବ୍ଲାକ୍ ଆଣ୍ଡ ବ୍ଲୁ ମାନେ କଳା ନେଳିକିରି ପିଟିଲେ, କଳା ନେଳିକିରି କ'ଣ ପିଟିଲେ? ହଉ, ସେମାନେ ଟିକେ କଥାବାର୍ତ୍ତା କରୁଥିଲେ ବୋଲି ମୁଁ ତାଙ୍କ ପାଇଁ ଏଇଟା କହିଲେ। ତେଣୁ ଏଇଭଳି କାହିଁକି ନା ଯେତେବେଳେ ଅଫିସରେ ଆମେ କାର୍ଯ୍ୟ କରୁ, ସେଠି ଇଡିଓମାଟିକ୍ ଏକ୍ସପ୍ରେସନ ନଥାଏ, ସେଠି ମେଟାଫର ନଥାଏ, ସେଠି ମଲ୍ଟି ୱାର୍ଡ ଏକ୍ସପ୍ରେସନ୍ସ ନଥାଏ। ସେଠି ଯାହା ଥାଏ, କ'ଣ ଥାଏ ନା ଗୋଟେ ସୂଚନା, ଗୋଟେ ତଥ୍ୟ ଆଉ ଗୋଟେ ସମ୍ବାଦ, ଗୋଟେ ଇନଫର୍ମେସନ ଥାଏ। ସେ ମଝିରେ ଗୋଟେ ସୂଚନା ଥାଏ ଆଉ ସେ ସୂଚନା ଗୁଡ଼ିକ ତଥ୍ୟ ସମ୍ବଳିତ ଥାଏ, ଡେଟାବେସ୍। ତେଣୁ ଏ ଦିଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଠି ସେ ଚନ୍ଦ୍ରମୁଖୀର କଥା ନଥାଏ, ସେଠି ଲାବଣ୍ୟବତୀର କଥା ନଥାଏ, ସେଠି ଥାଏ କ'ଣ ନା ତଥ୍ୟ, ସୂଚନା। ତେଣୁ ଏ ତଥ୍ୟ ଆଉ ସୂଚନାରେ କିଛି ଚଞ୍ଚକତା କରିହେବ ନାହିଁ। ଯଦି 2560 ଗଛ ଲେଖା ହେଇଛି, 2560 ଗଛ ରହିବ, ରହିବ ନା ନାହିଁ? ସେଟା ହେଲା ତଥ୍ୟ, ଡେଟା, ଇନଫର୍ମେସନ। ଆଉ ସୂଚନା ନା ଏଇ ବିଭାଗ, ଏଇ ବିଭାଗରେ ଏହା ଘଟିଛି, ଏଇ ଜାଗାରେ ଏହା ଘଟିଛି, ଏଇ ସ୍ଥାନରେ ଏହା ଘଟିଛି, ତାକୁ ବଦଳେଇ ପାରିବେ? ତାହେଲେ ଯଦି ସେଇଟା ବଦଳିବ ନାହିଁ, ଯଦି fact remain constant, data remain constant, informations remain constant, ତାହେଲେ ଆମକୁ ବୁଝି ନେବାକୁ ପଡ଼ିବ ଯେ ଆମେ ଯାହା ଲେଖିବା ଆମ ଭାଷାରେ ଲେଖିବା ସହଜ ହବ ଇଂରାଜୀ ଅପେକ୍ଷା। ଆପଣ ନିଜ ମାତୃଭାଷାରେ ଯଦି ଲେଖନ୍ତି ବା ଓଡ଼ିଆରେ ଲେଖନ୍ତି, ବହୁତ ଗୁଡ଼େ କଥା ଆପଣଙ୍କର ଅତି ସହଜରେ ସଂକ୍ଷିପ୍ତରେ ଲେଖି ହବ। ସେଥିରେ ଅତିରଞ୍ଜିତ କରିବାର କିଛି ଆବଶ୍ୟକତା ପଡ଼ିବ ନାହିଁ। ଆପଣ ଲେଖିବେ, "This is to inform you that." ଆମର ଏତେ କଥା ଲେଖିବା ନାହିଁ। ଆପଣଙ୍କ ଅବଗତି ନିମନ୍ତେ ମୁଁ ଜଣାଉଛି। ୱାର୍ଡ ସଂଖ୍ୟା ମଧ୍ୟ କମିବ, କାଗଜ କମିବ, କଲମ କମିବ, ଶ୍ରମ କମିବ, ଏ ମସ୍ତିଷ୍କଟା ବି ଶାନ୍ତ ରହିବ, ସେ ଗଡ଼ବଡ଼ ହବନି। ଯେତେ କମ୍ପ୍ଲିକେସନ୍ସ ଆସିବ, ସେତେ ଏଇଠି ଟ୍ରିଗର ତମର ବାଜିବ। ତେଣୁ ଯେଉଁ ଇନକମ୍ପାଟିବିଲିଟି ୱାର୍କିଂ ପ୍ଲେସ୍ରେ ଯେଉଁ ଆପଣମାନେ କଷ୍ଟ ଭୋଗୁଛନ୍ତି, ରାଗୁଛନ୍ତି, ବିରକ୍ତ ହେଉଛନ୍ତି, ପବ୍ଲିକକୁ ସନ୍ତୁଷ୍ଟ କରିପାରୁନାହାନ୍ତି, ଏଇଟା ଆପଣଙ୍କର ସ୍ୱଭାବ ନୁହେଁ। ଆପଣଙ୍କ ୱାର୍କିଂ ପ୍ଲେସ୍ ଗୋଟେ ତିଆରି କରୁଛି ସେ ସ୍ୱଭାବଟି ଆପଣଙ୍କ ଭିତରେ। ମଣିଷ ସମସ୍ତେ ଭଲ, କିନ୍ତୁ ଏଇ ଯେଉଁ ରିଜିଡିଟି ଏଗୁଡ଼ାକ ତିଆରି ହୁଏ କେଉଁଠି ନା ଗୋଟେ ପରିବେଶରୁ ତିଆରି ହୁଏ, ଯେଉଁଟା ଇନକମ୍ପାଟିବିଲିଟି ଆପଣଙ୍କ ସାଥିରେ। ସେଇଥିପାଇଁ ଆପଣମାନେ ଯଦି ଆପଣଙ୍କର ନିଜ ଭାଷାରେ ଲେଖିବେ, ଏଗୁଡ଼ାକ ଆସିବ ନାହିଁ, ମନରେ ହସ ଆସିବ। ତେଣୁ ସେଇଥିପାଇଁ ଆପଣମାନଙ୍କୁ ମୁଁ କହି ରଖେ, ଯେତେବେଳେ ଯେଉଁ ଟର୍ମଟା ପ୍ଲାନିଂ କରିବେ, ସେ ଟର୍ମ ଗୁଡ଼ାକ ଆଗରୁ ଯେମିତି ପ୍ଲାନିଂ ହେଇଛି, ଆପଣ ଅତି ସହଜରେ କରିପାରିବେ। ଆଉ ତାର ଉପାୟ ଗୁଡ଼ାକ ମୁଁ ଆପଣଙ୍କୁ ବେଶ କିଛି ବତେଇ ଦେଲି। ଆଉ ବେଶୀ ସମୟ ଅଲଗା କଥା କହିବା ପାଇଁ ମୋ ପାଖରେ ବେଶୀ ସମୟ ମଧ୍ୟ ନାହିଁ। ଆଉ ଆପଣମାନେ ମଧ୍ୟ ତାକୁ ଶୁଣିଲେ ଆପଣଙ୍କୁ ଭଲ ବି ନ ଲାଗିପାରେ। ଏଠି ମୁଁ ଗ୍ରାମାର କଥା କହି ଆଦୌ ଆପଣମାନଙ୍କୁ ଗ୍ରାମାର କଥା କୁହାଯାଉ ନାହିଁ। ଗ୍ରାମାର କଥା କହିଲେ ଆପଣମାନଙ୍କ ବିଷୟ ମନକୁ ଟିକେ ଶଙ୍କା ଆସିବ ଯେ ସାର୍ କ'ଣ ଗ୍ରାମାର କଥା କହିଲେଣି, ଏ କଥା କହିଲେଣି, ସେ କଥା କହିଲେଣି, ଆପଣମାନେ ଘୁଙ୍ଗୁଡ଼ି ମାରିବେ। ତେଣୁ ଗ୍ରାମାରଟା ସେଇଥିପାଇଁ ମୁଁ ସଦାବେଳେ କହେ ଇନବିଲ୍ଟ, ଏଇ ମସ୍ତିଷ୍କରେ ଅଛି। ଗ୍ରାମାରଟା କେଉଁ ବହିରେ ନାହିଁ। ଯିଏ ଲେଖିଛନ୍ତି, ଜଣେ ଲୋକ ଲେଖିଛନ୍ତି, ସେଟା ତାଙ୍କର ଷ୍ଟେଟମେଣ୍ଟ। ସେ ଷ୍ଟେଟମେଣ୍ଟକୁ ବୋଧେ ବଦଳି ଯାଇପାରେ, ଷ୍ଟେଟମେଣ୍ଟକୁ ଗ୍ରହଣ ନ କରାଯାଇପାରେ, ଗ୍ରହଣ କରାଯାଇ ବି ମଧ୍ୟ ପାରେ। ଆପଣ କହିଲେ ଆପଣଙ୍କ ବ୍ୟାକରଣ ବହିରେ ଲେଖା ଅଛି କ୍ରିୟା ନଥିଲେ ବାକ୍ୟ ହବନି, ସତ୍ୟ ଏଇଟା? ତାହେଲେ ତାକୁ ବିଶ୍ୱାସ କାହିଁ ଆମେ କରିବା? ଆମେ ଯଦି ଦୈନନ୍ଦିନ ଜୀବନରେ ହଜାର ଅସଂଖ୍ୟ ବାକ୍ୟ ଓଡ଼ିଆରେ ବ୍ୟବହୃତ ହେଉଛି ଯାହା ପାଇଁ କ୍ରିୟା ଦରକାର ନାହିଁ। ମୋ ନାଁ ରମେଶ ଚନ୍ଦ୍ର, କେତେଟା କ୍ରିୟା ଏଇଠି ଲାଗିଲା? ମୋ ଘର ନିମାପଡ଼ା, ହଁ ଅଟେ, ଅଟେ ନା ତା ଭାଇ ବଟେ। ସେ ଅଟେଟା ଆସିଲା କେମିତି? ମୁଁ କହୁଛି ମିଶନାରୀ ମାନଙ୍କ ତରଫରୁ ଆସିଛି, ଆମର ନାହିଁ। ଠିକ ଅଛି, ଆମେ ଭାଇ ଭଉଣୀ ଚାରି ଜଣ, ସେଇଟା ବି କ'ଣ ଲଗେଇବ? ହେଁ, ଅଟୁ। ଠିକ ଅଛି, ମୁଁ ଯଦି କହିଲି ମୋର ଦି ମୋର ଦି ଜଣ ଭାଇ ଆଉ ଚାରି ଜଣ ଭଉଣୀ ଅଟନ୍ତି, ଅଛନ୍ତି, ୟାଠୁ ମାଡ଼ ଆଉ କିଛି ମୋ ଉପରେ ନାହିଁ। ଭାଷାରେ ଯୋଉଟା ବ୍ୟବହାର ହୁଏ ସେଇଟା ନିୟମ, ଯୋଉଟା ଲେଖାଯାଏ ସେଇଟା ନିୟମ ନୁହେଁ, ସେଇଟା ହଉଛି ଅଲଗା କଥା। କାହିଁକି ନା ଆପଣମାନେ ଯେତେବେଳେ ସାହିତ୍ୟ ପଢ଼ନ୍ତି, ସିଏ ତାଙ୍କ ମାନସିକତାରେ ତାଙ୍କ ଜ୍ଞାନରେ ସେ ଲେଖିଥାନ୍ତି। ଆମର ପୁରା କୋଉ ପ୍ରାଚୀନ କାଳୁ ଏଥିରେ ନାହିଁ। ଧାମଣା କଠାର ଧନୁ କଣ୍ଟା ବାଏଁଶର ଗୁଣ, ସାରଳା ଦାସ କହିଲେ, କେତେଟା କ୍ରିୟା? ନଗର ବାଇରେ ଡମ୍ବି ତୋହେରି କୁଡ଼ିଆ, କେତେଟା କ୍ରିୟା? ତେଣୁ ଏଇଟା ଆମର ଓଡ଼ିଆର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ଯେ ନିହାତି ଆମର କ୍ରିୟା ଦରକାର ପଡ଼ିବ ନାହିଁ। ମୋ ମାମୁଁ ଘର କଟକ ଅଟେ କହିବି, ଯାହାକୁ ଯିବି ମୁଁ କହିବି ମୋ ମାମୁଁ ଘର କଟକ ଅଟେ, ମାଇଁ ମୁଁ ଆସିଲି, ସାର୍ କହିବେ ମାମୁଁ ଘର କଟକ, ଆମେ ଭାଇ ଭଉଣୀ ଚାରି ଜଣ, କିଏ କହନ୍ତିନି ଆମେ ଭାଇ ଭଉଣୀ ଚାରି ଜଣ ଅଟଉ। ତେଣୁ ଏଇଟା, ତେଣୁ ଆପଣମାନେ ନିହାତି ଯେ ଗୋଟେ କ୍ରିୟା ଦରକାର ବାକ୍ୟରେ, ଆପଣମାନେ ଇଂରାଜୀରେ ଅଛି, ଅନେକ ଜାଗାରେ ବି ନାହିଁ। ସଂସ୍କୃତରେ, ସଂସ୍କୃତ ଅଛନ୍ତି କିଏ ପଣ୍ଡିତ? କିଏ ଅଛନ୍ତି? ତାଙ୍କର ଲାଗିବ ଗୋଟେ କ୍ରିୟା, ତାଙ୍କର କ୍ରିୟା ଅସ୍ତି ଅସ୍ତୁ ଯାହାହେଲେ ଗୋଟେ ଲାଗିବ। ତାପରେ ଆସିବା ଆମେ ସେ ଯୋଉ ଯୁଗ୍ମ ଶବ୍ଦ ଆମେ ତିଆରି କରୁଛେ, ଆଉ ପୂର୍ବ ପୂର୍ବ ପଦ ଆଉ ପରପଦ ନେଇକି ତିଆରି କରୁଛେ। ଆପଣ ଦେଖିବେ ଇଂରେଜୀରେ ଡିସ୍ ଇ I S ଆଉ ଇ ଏକ୍ସ, ମାନେ ସବୁଠାରୁ ବେଶୀ ପ୍ରଡକ୍ଟିଭ ହେଉଛି ଡି I X, honest, ଡିଜନେଷ୍ଟ। ସେଇଭଳି ହାପି, ଅନହାପି। ତେଣୁ ଆମେ ତାକୁ ଯଦି ଅନହାପିଟାକୁ ଓଡ଼ିଆରେ କଲେ କ'ଣ ଆପଣ କରିବେ? ସନ୍ତୁ, ହଁ, ଦୁଃଖୀ। ଆମର କିନ୍ତୁ ଶବ୍ଦ ଅଛି, ତାଙ୍କ ପାଖରେ ନାହିଁ, ସେଇଥିପାଇଁ ସେ ଅନହାପି ଲଗେଇଲେ। କିନ୍ତୁ ଆମେ ଅନେକ ଜାଗାରେ କ'ଣ ହୀନ, ଅ ଚ୍ୟୁତ, ଏଗୁଡ଼ାକ ସବୁ କ'ଣ ଆମେ ନାସ୍ତିବାଚକ ପାଇଁ ଆମେ ଅନେକ ସମୟରେ ଆମେ ଏଇଭଳି ବ୍ୟବହାର କରୁଛୁ। ଦେଖା, ଅଣଦେଖା, ଏ ଯୋଉ ଦେଖା ଆଉ ଅଣଦେଖା, ସେ ଅଣଦେଖାଟା କ'ଣ? ସେ ତାକୁ ଅଣଦେଖା କଲେ, ତାକୁ ଦେଖିଲେ ନାହିଁ। ହଁ, ତାର ତ ଇଂରେଜୀ କେତେ କରିଦେବେ ଆପଣ, ଓଡ଼ିଆରେ କ'ଣ କଲେ? ଦେଖିଲେ ନାହିଁ। ଗୁରୁତ୍ୱ ଦେଲେ ନାହିଁ। ତେଣୁ ପ୍ରଥମେ ଆମ ପରମ୍ପରାରେ ଯାହା ଚାଲିଛି, ଆମ ପରମ୍ପରାରେ ଯେମିତି ଶବ୍ଦ ଗୁଡ଼ିକ ତିଆରି ହେଇଛି, ଆମେ ତାକୁ ଅନୁକରଣ କରିବା। ଯଦି ସେଇଟାକୁ ଆମେ ଅନୁକରଣ କଲେ ବା ସେଇ ପରମ୍ପରାଟାକୁ ଅନୁକରଣ କଲେ, ଆମର ବହୁ ସମସ୍ୟା ଓଡ଼ିଆରେ ସମାଧାନ ହେଇଯିବ। ମୁଁ ଭାବୁଛି ଆପଣମାନଙ୍କୁ ଆଉ ଯଦି କିଛି ପ୍ରଶ୍ନ ପଚାରିବେ ମୋତେ, ତାହେଲେ ଆଉ କିଛି ସମୟ ଆଗକୁ ଯିବା। ଅନୁକରଣ ଆଉ ଅନୁକରଣ କଣ ସେଟା? ଅନୁକରଣ। ଅନୁକରଣ, ଅନୁସରଣ, ଅନୁସୃଜନ, ଅନୁଲିପିକରଣ, ଏଗୁଡ଼ାକ ସବୁ ଓଡ଼ିଆରେ ଯେଉଁ ଶବ୍ଦ ଆମେ ବ୍ୟବହାର କରୁଛୁ, ଆଡପ୍ଟେସନ୍, ଏ ଯେଉଁ ଅନୁକରଣଟା ଆଡପ୍ଟେସନ୍ ପାଇଁ ଆମେ ବ୍ୟବହାର କରୁଛୁ। ମୁଁ ଆପଣଙ୍କୁ ଦେଖିଲି ବା ଅମିତାଭ ବଚ୍ଚନକୁ ଦେଖିଲେ, ସେ ଯେମିତି ମୁଣ୍ଡକୁ ନେଉଛନ୍ତି, ସାର୍ଟ ପିନ୍ଧୁଛନ୍ତି, ଜୋତା ପିନ୍ଧୁଛନ୍ତି, ଆପଣମାନେ ପିନ୍ଧିଲେ। କିନ୍ତୁ ଆପଣମାନେ ଅମିତାଭ ବଚ୍ଚନ ଯାହା, ଆପଣମାନେ ସେଇଆ ନୁହନ୍ତି, କିନ୍ତୁ ଆପଣ ତାକୁ ଅନୁକରଣ କଲେ। ସେଇଭଳି ଭାବରେ ସାରଳା ଦାସ ଯେତେବେଳେ ମହାଭାରତ ଲେଖୁଛନ୍ତି, ସେ ସେତେବେଳେ ସଂସ୍କୃତକୁ ଅନୁସରଣ କରୁଛନ୍ତି, ଅନୁକରଣ ନୁହେଁ। ତାହେଲେ ଏଠି ଅନୁସରଣର ଅର୍ଥ କ'ଣ? ଅନୁସରଣରେ, ଅନୁକରଣରେ ଆପଣ କିଛି ଯୋଡ଼ାଯୋଡ଼ି କରିପାରିବେ ନାହିଁ। ଅନୁସରଣରେ ଆପଣଙ୍କର ନିଜ ଇଚ୍ଛା ମୁତାବକ ନିଜ ପାଣି ପବନକୁ ନେଇକରି ଆପଣ କିଛି ତାକୁ ବଦଳା ବଦଳି କରିପାରିବେ। ଯଦି ଇଂରେଜୀର କିଏ ଛାତ୍ର ଥିବେ ବା କେହି ଆମର ସାହିତ୍ୟ ରସିକ ଥିବେ, A Tale of Two Cities, Charles ଡିକେନ୍ସଙ୍କର, ଓଡ଼ିଆରେ ତାକୁ ଗୋଦାବରୀଶ ମିଶ୍ର ଲେଖିଲେ 1817। ସେ ତାକୁ ପୁରା ସମ୍ପୂର୍ଣ୍ଣ ପଢ଼ିକିରି ହଜମ କଲେ, ତାକୁ ଓଡ଼ିଆରେ ବସିକି ଲେଖିଲେ। ନୀଳକଣ୍ଠ ଦାସ ଇନକ ଆର୍ଡେନ୍ ତାକୁ କଲେ ଦାସ ନାୟକ। ସେମିତି ପ୍ରିନ୍ସେସକୁ ଟେନିସନଙ୍କର ସେ କଲେ ପ୍ରଣୟିନୀ। ଯୋଉ ପରମ୍ପରା ଅନୁସରଣ କଲେ ରାଧା ଆମର ସାରଳା ଦାସ, ସେଇ ପରମ୍ପରା ଅନୁସରଣ କଲେ ବଳରାମ ଜଗନ୍ନାଥ ଦାସ। ସେମାନେ ସବୁ ସଂସ୍କୃତକୁ ପଢ଼ିଲେ, ଓଡ଼ିଆରେ ଲେଖିଲେ। ଆମର ପରମ୍ପରାଟା ହେଉଛି ବହୁତ ଉଜ୍ଜଳ ଆଉ ବହୁତ ସକ୍ରିୟ ଆଉ ବହୁତ ସୃଜନଶୀଳତା ତା ଭିତରେ ପୂରି ରହିଛି। ସେମାନେ ଅନ୍ୟମାନଙ୍କୁ ଦେଖିଛନ୍ତି, ଶୁଣିଛନ୍ତି, ନିଜେ ଲେଖିଛନ୍ତି। ନିଜର ପାଣି ପବନକୁ ନେଇକରି ସେମାନେ ସେଥିରେ ବହୁ ଜିନିଷ ଯୋଡ଼ିଛନ୍ତି। ଅଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ହଁ, ସେ ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ସେମିତି ଅନେକ କଥା ଆମ ଭିତରେ ପରେ ପ୍ରବେଶ କଲା। କାଞ୍ଚି କାବେରୀ ଅଭିଯାନ ହଉ ବା ଅନ୍ୟାନ୍ୟ କଥା ହଉ, ସେମିତି ଭାଷାରେ ଅନେକ ଶବ୍ଦର ପ୍ରବେଶ ମଧ୍ୟ ଘଟିଛି, ଆଜି ମଧ୍ୟ ଘଟିବ, ଆଗକୁ ମଧ୍ୟ ଆମେମାନେ ଘଟେଇବା। ଆମକୁ ବହୁତ ଶବ୍ଦ ଆଗକୁ ତିଆରି କରିବାକୁ ପଡ଼ିବ। ତେଣୁ ସେଇ ସମ୍ପର୍କରେ ଏ ପ୍ରଶିକ୍ଷଣ କରାଯାଉଛି। କିଛି ପ୍ରଶ୍ନ ପଚରା ଗଲେ ଭଲ ଲାଗନ୍ତା। ପାଟି ଟିକେ କରିବେ। ସଂସ୍କୃତି ଅପସରି ଯିବ। ଯଦି ଶବ୍ଦ ଗୁଡ଼ିକ ମଲେ, ତାହେଲେ ସଂସ୍କୃତି ମରିବ। ସଂସ୍କୃତି ମଲେ ପାରମ୍ପରିକ ଜ୍ଞାନ ମରିବ। ପାରମ୍ପରିକ ଜ୍ଞାନ ମଲେ ଗୋଟେ ସଭ୍ୟତା ଅବଲୁପ୍ତ ହବ। ତେଣୁ ଏଇଟାକୁ ମନ ଭିତରେ ରଖନ୍ତୁ। ଆଉ ବେଶୀ ଦିନ ନୁହେଁ। ଯେମିତି ଗଛ କାଟି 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 ଗଛ ସଫା, ଭୁବନେଶ୍ୱରର ଅଦିନିଆ ବର୍ଷା, ସେ ପୁଣି ବର୍ଷା ଯେ ଗାଡ଼ି ଚାଲିବନି। ମାନେ ବାଣୀବିହାର ଛକଟା କହୁଛି କ'ଣ, ବରମୁଣ୍ଡା ଠାରୁ ମାନେ ରସୁଲଗଡ଼। ଯଦି ଆମମାନେ, ଆମ ପିଢ଼ି, ଆମେ ଯାହାକୁ ସବୁ 50 ପାଖାପାଖି, 50 ହେଲେଣି, ଆମରି ପିଢ଼ିରେ କିଛି ଜିନିଷ ରହିବ, ଆଗକୁ ଟିକେ ଯିବ। ତାପରେ ଆମ ଯେଉଁ ମୋ ପୁଅ ବା ମୋ ନାତି, ଏମାନେ ଯେଉଁ ଆସିବେ, ତାଙ୍କ ପାଖରେ ଏଗୁଡ଼ା କିଛି ନଥିବ। ତେଣୁ ଆପଣମାନଙ୍କ ହାତରେ ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ଆମେ ଯେ କେବଳ ଆମ ଜୀବନ ସହିତ ଭାଷାଟି କେମିତି ଜଡ଼ିତ ହଉ, ସେଥିପାଇଁ ଏ ପ୍ରଶିକ୍ଷଣ କରାଯାଉଛି। ଆପଣମାନେ ବହୁ ଉତ୍ସାହୀ। ମୁଁ ଜଗନ୍ନାଥଙ୍କୁ ବି ଡାକୁଛି ଯେ ଆପଣମାନେ ସମସ୍ତେ ଭଲରେ ଓଡ଼ିଆରେ ଲେଖନ୍ତୁ। ଓଡ଼ିଆର ଯେଉଁ ଆଜି ଯେଉଁ ସମୟରେ ଆମେ ପହଞ୍ଚିଛେ, ନିହାତି ଓଡ଼ିଆରେ ଲେଖିବା ଦରକାର।